विश्व प्रसिद्ध पुरी रथयात्रा पई पवित्र रामनवमी अवसर में काठचिरट काम अनुकूल होइछि। पुरी रो आज्ञामाला आसी कटक रे पहुंचिबा परे खपुरियास्थित सरकारी शॉमिल रे काठचिरट आरंभ होइथिला। आज 26 घनफुट आकार रो तीनोटी धौरा काठ चिरा होइथिबा बेले आगकु अन्य काठ चिरा होइ पुरी जिबो। पुरी रो आज्ञामाला धरी श्रीमंदिर प्रशासन अधिकारी अमिन एवं अन्य सेवक माने कटक खपुरिया सरकारी काठचिरा शॉमिल ले पहुंचिथिले। सेठारे सेमाने पूजा अर्चना करिबा परे आरंभ होइथिला काठचिरा काम। चिरट अनुकूल कार्यक्रम रे जंगल विभाग मंदिर प्रशासन अधिकारी उपस्थित रही पूरा प्रक्रिया को श्रृंखलार सह परिचालना करथिले। अक्षय तृतीया रु रथ निर्माण कार्य आरंभ हेबो। ଆଜି ଯେଉଁ ଆମ ନବମୀରେ ଆମର ପରମ୍ପରା ଅଛି ବିଧିବିଧାନ ଦଶହରା ଆଜି ଅନୁକୂଳ କାଠ ଚିରଟ ଅନୁକୂଳ ଆଜି ଆରମ୍ଭ ହେବ। ବର୍ତ୍ତମାନ ଆଜି ତିନୋଟି କାଠ ରଥର ଅର ପାଇଁକା ଆଜି ପ୍ରସ୍ତୁତ କରାଯିବ। ଏହାପରେ ତାପ ପାଇଁକା କାଠ ଚିରା ହେବ, ପଟା ଚିରା ହେବ। ଏହାର କ୍ରମ ଅନୁସାରେ ଫାଶି କାଠର କହି ତକ କାମ ଆରମ୍ଭ ହେବ, ତାପ କାମ ପାଇଁ ପଟା ଚିରା ଆରମ୍ଭ ହେବ। ଏଇଭଳିଆ କାମ ଆଜିଠୁ ଆରମ୍ଭ ଶୁଭାରମ୍ଭରେ ଆଜି ସେ ରଥ କାଠ ଆସିବ, ରାମନବମୀରେ ପୂଜା ହେବ, ଅନୁକୂଳ ହେବ। ଆଜିଠାରୁ କାଠ କଟା ଚିରା ହେବ ରଥ ନିର୍ମାଣ ପାଇଁ। ଆଉ ପୁରୀରୁ ସବୁ ଆଜ୍ଞାମାଳା ଆସିଥିଲା, ଏଠି ଅନୁକୂଳ ଆଜ୍ଞାମାଳା ଦେଲେ ଅନୁକୂଳ ହେଲା କାଠ। 3 ଖଣ୍ଡ କାଠ କଟା ହେବ, 26 ଫୁଟ। ଆମେ ଆଜି ରାମନବମୀ ଅବସରରେ ଆମେ ଏଇ ଖପୁରିଆ କଟକକୁ ଆସିଛୁ ରଥ କାଠ ଚିରଟ ଅନୁକୂଳ କରିବା ପାଇଁ। ଏହି ଦିନଠାରୁ ଆମର ରଥ ନିର୍ମାଣ ପାଇଁ ଯେତେ କାଠ ଦରକାର ହେବ ସବୁ ଏଠି ସେ ସାଇଜ୍ ଅନୁସାରେ ଚିରଟ କରାହେବ। ଆମେ ମଧ୍ୟ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ରଖିଛୁ, ଯିଏକି ମାପ ଅନୁସାରେ କାଠ ଚିରଟ କରାଇକିରି ଆମକୁ ଯଥା ସମୟରେ ପଠାଇବେ।